Welcome to all the student to my Devi Prasad Teaching Diary channel. ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଏକ୍ଜାମ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ନମ୍ବର ୱାନ୍ କୋଶ୍ଚିନ୍, ଡ୍ୟାସ୍ ଭୋଲ୍ଟୀୟ ସେଲ୍ ତିଆରି କରିଥିଲେ? ଏହାର ଉତ୍ତର ହେଉଛି ଆଲେସାଣ୍ଡ୍ରୋ ଭୋଲ୍ଟା। ଦ୍ୱିତୀୟ ନମ୍ବର କୋଶ୍ଚିନ୍, ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏଥିରେ ଥିବା ଲୁହା ଗୁଣ୍ଡଗୁଡ଼ିକ ଡ୍ୟାସ୍ ପଥରେ ଗତି କରନ୍ତି। ଏହାର ଉତ୍ତର ହେବ ବୃତ୍ତାକାର ଗତିରେ। ବୈଦ୍ୟୁତିକ ମୋଟରରେ ଡ୍ୟାସ୍ ବଳୟ ସଂଯୁକ୍ତ ହୋଇଥାଏ। ଏହାର ଆନ୍ସର ହେଉଛି ବିଖଣ୍ଡିତ ବଳୟ। ଡ୍ୟାସ୍ ଯନ୍ତ୍ରରେ କ୍ଷୀଣ ବିଦ୍ୟୁତ ସ୍ରୋତ ଜଣାଯାଇଥାଏ। ଏହାର ଉତ୍ତର ହେବ ଗାଲଭାନୋମିଟର। ବିଦ୍ୟୁତ ଜେନେରେଟରରେ ଡ୍ୟାସ୍ ବଳୟ ସଂଯୁକ୍ତ ହୋଇଥାଏ। ଏହାର ଉତ୍ତର ହେବ ସ୍ଲିପ୍ ବଳୟ। ଫ୍ଲେମିଂଙ୍କ ବାମହସ୍ତ ନିୟମ ରେ ତର୍ଜନୀ ଡ୍ୟାସ୍କୁ ସୂଚାଇଥାଏ। ଏହାର ଆନ୍ସର ହେବ ଚୁମ୍ବକୀୟ ଦିଗ। ବିଦ୍ୟୁତ ଚାର୍ଜର ଏକକ ଡ୍ୟାସ୍। ଏହାର ଉତ୍ତର ହେବ କୁଲମ୍। ବିଦ୍ୟୁତ ବିଭବାନ୍ତରର ଏକକ ଡ୍ୟାସ୍। ଏହାର ଉତ୍ତର ହେବ ଭୋଲ୍ଟ। ବିଦ୍ୟୁତ ସ୍ରୋତର ଏକକ ଡ୍ୟାସ୍। ଏହାର ଉତ୍ତର ହେବ ଏମ୍ପିୟର। ଉତ୍ସବମାନଙ୍କରେ ପରିବାହୀ ଗୁଡ଼ିକ ଡ୍ୟାସ୍ ସଂଯୋଗ କରାଯାଇଥାଏ। ଏହାର ଉତ୍ତର ପଙ୍କ୍ତି ସଂଯୋଗ। ଗୃହମାନଙ୍କରେ ପରିବାହୀ ଗୁଡ଼ିକରେ ଡ୍ୟାସ୍ ସଂଯୋଗ କରାଯାଇଥାଏ। ଏହାର ଉତ୍ତର ହେବ ସମାନ୍ତରାଳ ସଂଯୋଗ। ପ୍ରତିରୋଧର ଏସ୍ଆଇ ଏକକ ଡ୍ୟାସ୍। ଏହାର ଉତ୍ତର ଓମ୍। ଓମ୍ର ସଂକେତ ଡ୍ୟାସ୍ ଓମେଗା। ଡ୍ୟାସ୍ ଦୃଷ୍ଟି ଦୋଷ ପାଇଁ ଉତ୍ତଳ ଲେନ୍ସ ବ୍ୟବହାର କରାଯାଏ। ଏହାର ଉତ୍ତର ହେବ ଦୂରଦୃଷ୍ଟି। ଡ୍ୟାସ୍ ଦୃଷ୍ଟି ଦୋଷରେ ବ୍ୟକ୍ତି ପାଖ ବସ୍ତୁ ଦେଖିପାରେ, କିନ୍ତୁ ଦୂର ବସ୍ତୁ ଦେଖିପାରେ ନାହିଁ। ଏହାର ଉତ୍ତର ସମୀପ ଦୃଷ୍ଟି ଦୋଷ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ଟି ଗ୍ରୁପ୍ ଅଛି। ଏହାର ଉତ୍ତର ହେବ 18ଟି। ଆଧୁନିକ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ଟି ପର୍ଯ୍ୟାୟ ରହିଛି? ସାତଟି। ଆଧୁନିକ ପର୍ଯ୍ୟାୟ ସାରଣୀରେ ପଦାର୍ଥମାନଙ୍କର ଧାତବ ଗୁଣ ବସ୍ତୁ ବାମରୁ ଡାହାଣକୁ ଗଲେ ଡ୍ୟାସ୍ ହୋଇଥାଏ। ଏହାର ଉତ୍ତର ହେବ କମିଥାଏ। ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କର ଗୁଣ ସେଗୁଡ଼ିକର ଡ୍ୟାସ୍ର ପର୍ଯ୍ୟାୟ ଫଳନ ଅଟେ। ଏହାର ଉତ୍ତର ହେଉଛି ପରମାଣୁ କ୍ରମାଙ୍କ। ପ୍ରୋପେନ୍ର ସଂକେତ ଡ୍ୟାସ୍। ଏହାର ଉତ୍ତର C3H8। Sulphide ଧାତୁ ପିଣ୍ଡରୁ ଅକ୍ସାଇଡ଼ରେ ପରିଣତ କରିବାକୁ ଡ୍ୟାସ୍ ପ୍ରଣାଳୀ କୁହାଯାଏ। ଏହାର ଉତ୍ତର ହେବ ରୋଷ୍ଟିଂ। ବେକିଂ ସୋଡ଼ା ବା ଖାଇବା ସୋଡ଼ାର ସଂକେତ ଡ୍ୟାସ୍ NaHCO3। Bleaching ପାଉଡ଼ରର ସଂକେତ ଡ୍ୟାସ୍ CaOH bracket ଦେଇକି ଟୁ ଲେଖାଯିବ। ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ ଡ୍ୟାସ୍ CaSO4 2H2O। Plaster of ପ୍ୟାରିସର ବ୍ୟବହାର ଡ୍ୟାସ୍ ଅଟେ। ହାତ ଭାଙ୍ଗିଗଲେ ଏହାକୁ ବ୍ୟବହାର କରାଯାଏ। ସ୍ପଷ୍ଟ ଦର୍ଶନର ସାଧାରଣ ଦୂରତା ଡ୍ୟାସ୍ ଅଟେ? 25 ସେଣ୍ଟିମିଟର। ଛାତ୍ରଟି କଳାପଟା ଅକ୍ଷର ଠିକ୍ ଭାବରେ ଦେଖିପାରେ, କିନ୍ତୁ ପଢ଼ା ବହି ଦେଖିପାରେ ନାହିଁ। ଏହା ଡ୍ୟାସ୍ ଦୃଷ୍ଟିଦୋଷର ଉଦାହରଣ ଅଟେ। ଏହାର ଉତ୍ତର ହେଉଛି ଦୂରଦୃଷ୍ଟି ଦୋଷ। ବ୍ଲିଚିଂ ପାଉଡ଼ରର ବ୍ୟବହାର ଡ୍ୟାସ୍। ଏହାର ଉତ୍ତର ହେଉଛି ଜଳକୁ ବିଶୋଧନ କରାଯାଏ। ଆଜିର ଏହି ଭୌତିକ ବିଜ୍ଞାନର କୋଶ୍ଚିନ୍ ଆନ୍ସର କାର୍ଯ୍ୟକ୍ରମ ଏଇଠୁ ବନ୍ଦ କରିବା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ କ୍ଲାସ୍ଟା କେମିତି ଲାଗୁଛି। ଏଇଠି ରହିଛି। ନମସ୍କାର, ଜୟ ହିନ୍ଦ।